ପରୀକ୍ଷାର୍ଥୀଙ୍କ ପାଇଁ କଟକଣା କୋହଳ ହୋଇଛି। ସମ୍ବଲପୁରରେ ପରୀକ୍ଷାର୍ଥୀଙ୍କ ପାଇଁ କଟକଣା କୋହଳ କରିଛନ୍ତି ପ୍ରଶାସନ। ସିଡିଏସ୍ ଏଏସ୍ଓ ପରୀକ୍ଷା ପାଇଁ ଏହି କଟକଣା କୋହଳ କରାଯାଇଛି। ପରୀକ୍ଷାର୍ଥୀଙ୍କ ପାଇଁ ବସ୍ର ସୁବିଧା ମଧ୍ୟ କରାଯାଇଛି। ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଆଇ କାର୍ଡ଼ ଦେଖାଇ ପରୀକ୍ଷା କେନ୍ଦ୍ର ପରୀକ୍ଷାର୍ଥୀମାନେ ଯାଇପାରିବେ। ଏକ୍ଜାମ୍ରୁ ଟାଇମିଂ ଦେଖିକି ସକାଲ 7:30 AM ଟୁ 10:30 AM, ସକାଲ 7:30 7:30 ଠୁ 10:30 ସୁଦ୍ଧା ଆମ ପାଖରେ ଏକ୍ଜାମିନେସନ୍ ଅଛି ମୁଭମେଣ୍ଟ ପାଇଁ ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁମାନେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଏବଂ ସନ୍ଧ୍ୟା 4:00 ଠୁ 6:00 ସୁଦ୍ଧା ଏହି 2ଟା ୱିଣ୍ଡୋ ଆଭେଲେବଲ୍ ଅଛି ଷ୍ଟୁଡେଣ୍ଟସ୍ ମାନଙ୍କର ମୁଭମେଣ୍ଟ ପାଇଁ। ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ ଯେ ଆପଣମାନେ ନିଜର ଆଡମିଟ୍ କାର୍ଡ଼ ବା ଆଇଡି କାର୍ଡ଼ ସେଟା କ୍ୟାରି କରନ୍ତୁ, ସୋ ଦ୍ୟାଟ୍ ଯଦି କିଏ ଆପଣଙ୍କୁ ରୋକିଲେ ବି ଏଇଟା ବାହାରେ ଆପଣଙ୍କୁ କିଛି ଅସୁବିଧା ହେବନି। ତାହା ସାଥିରେ ଯଦି କାହାକୁ କିଛି ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ଅସୁବିଧା ହେବ ସେଇଟା ପାଇଁ ଆମେ ଗାଡ଼ି ବି ଯୋଗାଇ ଦେଉଛୁ। କିଛି ବସେସ୍ ରହିବ ସମ୍ବଲପୁର ରେଲୱେ ଷ୍ଟେସନ ଖେତରାଜପୁରରେ ସକାଳେ, ଏବଂ ତାହା ସାଥିରେ ସମ୍ବଲପୁର ସିଟି ରେଲୱେ ଷ୍ଟେସନରେ ବି ବସ୍ ରହିବ, ଆଉ ଅଣ୍ଠାପାଲିରେ ବି ବସ୍ ରହିବ, ଯେଉଁଟାକି ସବୁ ସେଣ୍ଟର ସାଥିରେ ମ୍ୟାପ୍ଡ ଅଛି। ଆଉ ଯଦି ପିଲାମାନଙ୍କୁ ଅସୁବିଧା ହେଲା ପବ୍ଲିକ୍ ଟ୍ରାନ୍ସପୋର୍ଟରେ ସେମାନେ ସେଠାରୁ ବି ହେଲ୍ପ ନେଇପାରିବେ। Thank you.